ନମସ୍କାର, ସୋଲୋ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାରେ କେମିତି ଚିତୋ ପିଠା ତିଆରି କରାହୁଏ ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଇବି। ଓଟ୍ସକୁ ଓଡ଼ିଆରେ ଜଅ ବୋଲି କୁହାଯାଏ। ଆଜିକାଲି ମାର୍କେଟରେ ଓଟ୍ସ ବହୁତ ସହଜରେ ମିଳିଯାଉଛି। ଆପଣ ଯେକୌଣସି ବ୍ରାଣ୍ଡର ଓଟ୍ସ ଆଣିକି ଚିତୋ ପାଇଁ ବ୍ୟବହାର କରିପାରିବେ। ଚିତୋ ପିଠା ପାଇଁ ମୁଁ ଏଠି ଗୋଟେ କପ୍ ଚାଉଳ ଏବଂ ଦେଢ଼ କପ୍ ଓଟ୍ସକୁ ରାତିରୁ ବତୁରେଇକି ରଖିଛି। ଗୋଟେ ଛୋଟ ଖଣ୍ଡ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି। ସାଧାରଣତଃ ଆମ ଓଡ଼ିଆ ଘରେ ଚାଉଳ ଏବଂ ନଡ଼ିଆକୁ ନେଇକି ଚିତୋ ପିଠା ତିଆରି ହୋଇଥାଏ, କିନ୍ତୁ ମୁଁ ଏଠି ଯେଉଁ ଓଟ୍ସର ଚିତୋ ପିଠା କରୁଛି ଏଥିରେ ଆପଣ ଯଦି ଚାହିଁବେ ନଡ଼ିଆ ନଦେଲେ ବି ଚଳିବ, ଖାଲି ଚାଉଳ ଏବଂ ଓଟ୍ସରେ ମଧ୍ୟ ଏ ପିଠାଟି ବେଶ ନରମ ହୋଇଥାଏ। ମୁଁ ସବୁ ଜିନିଷକୁ ନେଇକି ଏଠି ଚିକଣ ଭାବରେ ବାଟି ଦେଇଛି। ଏ ପିଠଉକୁ ମୁଁ 2-3 ଘଣ୍ଟା ଭଲରେ ଫୁଲିବା ପାଇଁ ଛାଡ଼ିଦେବି, ଯେମିତିକି ଆମ ପିଠା ଗୁଡ଼ିକ ବହୁତ ନରମ ହେବ। ଦେଖନ୍ତୁ, ଆମର ପିଠଉ ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି ଏବଂ ଏହାକୁ ବହୁତ ଭଲ ଭାବରେ ମିଶାଇଦେବି। ମୁଁ ଏଠି ମାଟିର ପଲମଟେ ଗରମ କରିଦେଇଛି ଏବଂ ଏଥିରେ ପିଠଉ ଦେଇକି ମୁଁ ଚିତୋ ପିଠା କରିବି। ଆପଣ ଏଠି କଡ଼େଇରେ ଚିତୋ କରିପାରିବେ। ଯେହେତୁ ମୋ ପାଖରେ ଏଇ ମାଟିର ପଲମଟି ଥିଲା, ମୁଁ ଏଥିରେ କରୁଛି। ଆଗକାଳରେ ଏଇ ମାଟିର ପଲମରେ ହିଁ ଚିତୋ ପିଠା କରାଯାଉଥିଲା, ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କରିବା। ମୁଁ 1 ଚାମଚ ପାଖାପାଖି ପାଣି ଏଠି ଦେଲି ଏବଂ ସେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଠାକୁ କରିବି। ପ୍ରାୟତଃ 2-3 ମିନିଟ୍ ଭିତରେ ପିଠାଟି ହୋଇଯିବ। ବର୍ତ୍ତମାନ 2-3 ମିନିଟ୍ ହୋଇଗଲାଣି, ପିଠାଟାକୁ ଦେଖିଦେବା। ଏ ଦେଖନ୍ତୁ, ପିଠାଟା ପୁରା ଭଲ ଭାବରେ ହୋଇଯାଇଛି। ବହୁତ ଭଲରେ ସିଝି ଯାଇଛି ଏଇଟା। ଦେଖନ୍ତୁ, ପିଠାଟା ଏବେ ଆମର ଭଲ ଭାବରେ ହୋଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ପୂର୍ବ ଭଳି ବାକି ଚିତ୍ର ଗୁଡ଼ିକ ମଧ୍ୟ ମୁଁ ଏଠି କରି ନେଉଛି। ଏବେ ଆମର ଓଟ୍ସରେ ଚିତୋ ପିଠା ତିଆରି ହୋଇଗଲା। ଓଟ୍ସରେ ତିଆରି ଏହି ଚିତୋ ପିଠାକୁ ଆପଣମାନେ ଘରେ ତିଆରି କରନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ।